ସାଧା ତରକାରୀ, ସନ୍ତୁଳା ଏସବୁ ତ ଆପଣମାନେ ବନେଇକି ଖାଉଥିବେ। ତେବେ ଥରେ ଏ ରେସିପିଟିକୁ ବନେଇକି ଦେଖନ୍ତୁ ତ, ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ବିନା ବେଶୀ କିଛି ତେଲ ମସଲା ବ୍ୟବହାର କରିକି ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣ ସପ୍ତାହକୁ ଦୁଇଥର ତ ନିଶ୍ଚୟ ବନେଇବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ବନାଇବା ପାଇଁ ମୁଁ ଏଠି ଏଇ ପରିବା ଗୁଡ଼ିକ ନେଇଛି। ତେବେ ପ୍ରଥମେ ଆମେ ଅମୃତଭଣ୍ଡାର ଚୋପା ଛଡ଼େଇକି ଅମୃତଭଣ୍ଡାକୁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟିକି ନେଇଯିବା। ତା ସହିତ ଏଠି ଦେଖନ୍ତୁ, ଦୁଇଟି ଆଳୁର ମଧ୍ୟ ମୁଁ ଚୋପା ଛଡ଼େଇ ଦେଇଛି। ଆଳୁକୁ ମଧ୍ୟ ଆମେ ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯିବା। ଆଉ ତା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣଟି ମଧ୍ୟ ନେଇଛି। ବାଇଗଣକୁ ପ୍ରଥମେ ମଝିରୁ ଦୁଇ ଫାଳ କରିକି କାଟି ନେବା, ତାପରେ ୟାକୁ ଏଇଭଳିଆ ବଡ଼ ବଡ଼ ପିସ୍ରେ କାଟିକି ନେଇଯିବା। ଆଉ ଏଠି ଦେଖନ୍ତୁ, ତା ସହିତ ମୁଁ ଦୁଇଟି ଗାଜର ମଧ୍ୟ ନେଇଛି। ଗାଜର ଚୋପା ଛଡ଼େଇ ନେଲା ପରେ ଗାଜରକୁ ମଧ୍ୟ ଆମେ ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯିବା। ତ ଦେଖନ୍ତୁ, ସବୁତକ ପରିବାକୁ ଆମେ ଧୋଇକି ସଫା କରିଦେବା। ଆପଣ ଏଇସବୁ ପରିବା ବଦଳରେ ଆପଣଙ୍କର ମନ ପସନ୍ଦର ପରିବା ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏବେ ଆମେ ନେଇଯିବା ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ଆମେ ସବୁତକ କାଟିକି ରଖିଥିବା ପରିବାକୁ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ 100 ଗ୍ରାମର ବୁଟ ଡାଲିକୁ ପାଣିରେ ବତୁରିକି ରଖିଥିଲି। ଏବେ ଆମେ ବତୁରା ବୁଟ ଡାଲିକୁ ମଧ୍ୟ ପରିବାରେ ଦେଇଦେବା। ଆଉ ତା ସହିତ ଗୋଟେ ପିଆଜକୁ ଏଭଳିଆ ରଫଲି କାଟିକି ନେଇଛି। ଆଉ ତା ସହିତ 5ରୁ 6 କୋଲା ରସୁଣ ଦେଇଦେବା। ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ବଢ଼ିଆ ବାସ୍ନା ପାଇଁ କିଛି ତେଜପତ୍ର ଦେଇଦେବା। ଏବେ ଏଥିରେ ଦରକାର ମୁତାବକ ପାଣି ଦେବା। ଏଥିରେ ଏମିତି ପାଣି ଦେବା ଯେମିତିକି ପରିବା, ଡାଲି ସବୁ ବଢ଼ିଆ ଭାବରେ ବୁଡ଼ିକି ରହୁଥିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ମୁଁ ଦରକାର ମୁତାବକ ପାଣି ଦେଇଦେଇଛି। ଏବେ ଆମେ ପ୍ରେସର କୁକର ଲିଡ୍ଟିକୁ କଭର୍ କରିଦେବା। ପ୍ରେସର କୁକର ଲିଡ୍ଟିକୁ କଭର୍ କରିକି ୟାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇଦେବା, ଯାହାଫଳରେ ପରିବା ଆଉ ଡାଲି ବଢ଼ିଆ ଭାବରେ ସିଝିଯିବ। ତ ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ ଦରକାର ମୁତାବକ ସୋରିଷ ତେଲ ନେଇଛି। ତେଲ ଗରମ ହୋଇଗଲା ପରେ ଏଥିରେ ଆମେ କିଛି ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ପକାଇବା ଫଳରେ ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ତା ସହିତ ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ପକାଇଛି। ପିଆଜକୁ ହାଲକା ଭାବରେ ଟିକେ ଭାଜି ଦେଲା ପରେ ଏଥିରେ ଆମେ ଛେଚା ଅଦା କଞ୍ଚା ଲଙ୍କା ପକାଇବା। ଛେଚା ଅଦା କଞ୍ଚା ଲଙ୍କା ପକାନ୍ତୁ, ବାସ୍ନା ବହୁତ ବଢ଼ିଆ ଆସିବ। ପିଆଜ ଅଦା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କଟା ଟମାଟୋ ପକାଇବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ନେଇଛି। ଆଉ ତା ସହିତ ଏଥିରେ ଅଧ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ତା ସହିତ ଅଧ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା। ଧନିଆ ପାଉଡ଼ରର ପରିମାଣ ଟିକେ ଅଧିକ ଦିଅନ୍ତୁ, ବାସ୍ନା ବଢ଼ିଆ ଆସିବ। ଆଉ ତା ସହିତ ଏଥିରେ ଆମେ ଅଳ୍ପ ଲୁଣ ଦେବା। ପରିବାରେ ଯେହେତୁ ଆମେ ଲୁଣ ଦେଇଥିଲେ, ତେଣୁ ଲୁଣ ଏଥିରେ ଦେଖିକି ଦେବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏ ମସଲାଟିକୁ ଆମେ ହାଲକା ଭାବରେ କଷିଦେବା। ତ ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ କିଛି ଗ୍ରୀନ୍ ମଟର ପକାଇବା। ଏଇଠି ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି। ଏବେ ଏଥିରେ ଦେଇଦେବା ସିଝା ହେଇଥିବା ପରିବା। ଏଠି ଆପଣ ଦେଖିକି ଜାଣିପାରୁଥିବେ, ଡାଲି, ପରିବା ସବୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଏସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ପକାଇବା। ଆପଣଙ୍କୁ ଯେଉଁ ଫ୍ଲେଭରର ମସଲା ଭଲ ଲାଗେ, ଆପଣ ତାକୁ ପକାଇ ପାରିବେ। ଆଉ ତା ସହିତ ଏଥିରେ କିଛି କଟା ଧନିଆ ପତ୍ର ପକାଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏମିତି ରଖିବେ। ତ ଏବେ ଆମେ ୟାକୁ କଭର୍ କରିଦେବା ଆଉ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 2-3 ମିନିଟ୍ ଫୁଟିଗଲା ପରେ ତରକାରୀ ଆମର ବନିକି ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏହାର କନସିଷ୍ଟେନ୍ସି ଏତିକି ରଖିବେ, କାରଣ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ରହିଲି, ଧନ୍ୟବାଦ।